ଅପସ୍ମାର ରୋଗର କାରଣ ଓ ନିରାକରଣ ସଂକ୍ରାନ୍ତରେ ଜନସଚେତନତା ସୃଷ୍ଟି କରିବା ପାଇଁ ଇଣ୍ଡିଆନ୍ ଏକାଡେମୀ ଅଫ୍ ନ୍ୟୁରୋଲୋଜି ଏବଂ ରୋଟାରୀ ଇଣ୍ଟରନ୍ୟାସନାଲର ମିଳିତ ବ୍ୟାନରରେ 8 ଫେବୃଆରୀ 2021 ସନ୍ଧ୍ୟା 6ଟାରେ କଟକ ସେକ୍ଟର 8 ଆନ୍ତର୍ଜାତୀୟ ଅପସ୍ମାର ଦିବସ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଡକ୍ଟର ପ୍ରସନ୍ନ କୁମାର ନାୟକ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଜଷ୍ଟିସ୍ ଏଏସ୍ ନାଇଡୁ ଏବଂ ସମ୍ମାନିତ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ସତ୍ୟ ରାୟ ଏବଂ ଶିଶୁରୋଗ ବିଶେଷଜ୍ଞ ପ୍ରଫେସର ଡାକ୍ତର ନିରଞ୍ଜନ ମହାନ୍ତି ଯୋଗ ଦେଇଥିଲେ। ଏହା ସହିତ ଇଣ୍ଡିଆନ୍ ଏକାଡେମୀ ଅଫ୍ ନ୍ୟୁରୋଲୋଜିର ରାଷ୍ଟ୍ରୀୟ ସଭାପତି ଡକ୍ଟର ନିର୍ମଳ ସୂର୍ଯ୍ୟ ମଧ୍ୟ ଭର୍ଚୁଆଲ୍ ମିଡ଼ିଆ ସାହାଯ୍ୟରେ ଯୋଗଦାନ କରି ଅପସ୍ମାର ରୋଗ ବିଷୟରେ ଅବଗତ କରାଇବା ସହ ଏହା କିପରି ଉପଶମ କରିହେବ ସେ ସମ୍ପର୍କରେ ବୁଝାଇଥିଲେ। ଆଜି ବିଶ୍ୱ ଅପସ୍ମାର ଦିବସ ବା ଇଣ୍ଟରନ୍ୟାସନାଲ୍ ଏପିଲେପ୍ସି ଡେ, ଏହି ଦିବସଟିକୁ ପ୍ରତିବର୍ଷ ଫେବୃଆରୀର ଦ୍ୱିତୀୟ ସୋମବାର ବା ଫେବୃଆରୀ 8 ପାଳନ କରାଯାଏ। ଏଇଟା 2 ଅର୍ଗାନାଇଜେସନ୍, ଇଣ୍ଟରନ୍ୟାସନାଲ୍ ଲିଗ୍ ଏଗେନ୍ଷ୍ଟ ଏପିଲେପ୍ସି ଓ ଇଣ୍ଟରନ୍ୟାସନାଲ୍ ବ୍ୟୁରୋ ଏଗେନ୍ଷ୍ଟ ଏପିଲେପ୍ସି, ଏହି 2 ସଂସ୍ଥାନ ଅନୁକୂଲ୍ୟରେ ପାଳନ ହୋଇଥାଏ। ଆମେ ଏହି ଦିବସଟି ଇଣ୍ଡିଆନ୍ ଏକାଡେମୀ ଅଫ୍ ନ୍ୟୁରୋଲୋଜି ଓ ରୋଟରୀ ଇଣ୍ଟରନ୍ୟାସନାଲର ସହ ଅନୁଯୋଗରେ ଆମେ ଏହି ଦିବସଟି ପାଳନ କଲୁ। ଏହି ଅପସ୍ମାର ବିଶ୍ୱ ଅପସ୍ମାର ଦିବସରେ ଆମେ ଲୋକଲୋଚନକୁ ସଚେତନ କରାଇଥାଉ ଯେ ଅପସ୍ମାର ଫିଟ୍ସ ବା ପିହୁଳା କ'ଣ, ଏଇ ଜିନିଷଟି ଆମେ ଚିକିତ୍ସା କରିପାରିବା ଓ ଦୂରୀଭୂତ ମଧ୍ୟ କରିପାରିବା। ଆମେ ଜାଣିବା ଉଚିତ ଯେ ଆମର ବିଶ୍ୱର 70 ଲୋକ ଅପସ୍ମାରର ଶିକାର ହୁଅନ୍ତି ଓ ଏଥିରୁ 10 ଲୋକ ଭାରତବର୍ଷରେ ଅଟନ୍ତି, 1/3 ମହିଳା ଅଟନ୍ତି ଓ 1000ରୁ 10 ରୋଗୀ ଅପସ୍ମାରର ଶିକାର ହୁଅନ୍ତି। ଅପସ୍ମାରର ବିଭିନ୍ନ କାରଣ ରହିଥାଏ ଯେଉଁଟାକି ଆମେ ଦର୍ଶାଉ, ଯେମିତିକି ମସ୍ତିଷ୍କ ଜ୍ୱର, ହେଡ଼୍ ଇଞ୍ଜୁରୀ, ଜେନେଟିକ୍ କଜେସ୍, କିନ୍ତୁ 50% ଆମେ ଜାଣିପାରୁନାହିଁ ଯେ କାରଣ କ'ଣ, ଯେଉଁଟାକି ଇଡ଼ିଓପାଥିକ୍ ଏପିଲେପ୍ସି। ଆମେ ଏତିକି ଜାଣିବା ଉଚିତ ଯେ ଅପସ୍ମାର ଏକ ସ୍ନାୟୁଜନିତ ରୋଗ ଯେଉଁଠାରେ କି ମସ୍ତିଷ୍କର ତରଙ୍ଗ ସୃଷ୍ଟି ହୋଇଥାଏ ଓ ଅନିୟମିତତା ଯୋଗୁଁ ବାରମ୍ବାର ରୋଗଟିକୁ ଫିଟ୍ସ ବା ଅପସ୍ମାର ହୋଇଥାଏ। ତେଣୁ ଏଇ ଜିନିଷ ଆମେ ଜାଣିବା ଯୋଗ୍ୟ ଯେ ଏଇଟା ଝଡ଼ା ଫୁଙ୍କା ବା ଗୁଣିଗାରେଡ଼ି ଦ୍ୱାରା ଏଇଟା କ୍ଲିୟର ହୋଇପାରିବ ନାହିଁ ବା ଚେଙ୍କା ଲଗାଇବା ଦ୍ୱାରା ଏଇଟା ଭଲ ହୋଇପାରିବ ନାହିଁ। ଏଇଟା ଭାରତ ବର୍ଷ ସାରା ଏଇଟା ସ୍ପ୍ରେଡ୍ କର, ଯେମିତି ଅନ୍ୟ ଲୋକମାନେ ବି। ଏହି କାର୍ଯ୍ୟକ୍ରମରେ 300ରୁ ଅଧିକ ରୋଗୀ, ତାଙ୍କ ପରିବାର ସଦସ୍ୟ, ଚିକିତ୍ସା କର୍ମୀ ଏବଂ ସାଧାରଣ ଜନତା ଯୋଗ ଦେଇଥିଲେ। ସଠିକ୍ ଚିକିତ୍ସା ଫଳରେ ରୋଗୀମାନେ କିଭଳି ଅପସ୍ମାର ବାତକୁ ହରାଇ ଏକ ସୁସ୍ଥ ଜୀବନ ଅତିବାହିତ କରୁଛନ୍ତି ତାହା ସେମାନେ କହିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ବରିଷ୍ଠ ସ୍ନାୟୁରୋଗ ବିଶେଷଜ୍ଞ ପ୍ରଫେସର ଡାକ୍ତର ସୌମ୍ୟଦର୍ଶନ ନାୟକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ଏସ୍ସିବି ମେଡ଼ିକାଲ କଲେଜର ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ସୌମ୍ୟା ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ କ୍ୟାମେରାମ୍ୟାନ ଅନିରୁଦ୍ଧ ସେନଙ୍କ ସହିତ କୌତୁକ ମିତ୍ରଙ୍କ ରିପୋର୍ଟ, ପ୍ରିକସନ୍ ଫର୍ ହେଲ୍ଥ। ଦର୍ଶକ ବନ୍ଧୁ, ଡାକ୍ତରଙ୍କର ବିନା ଆପଏଣ୍ଟମେଣ୍ଟରେ ବଡ଼ ବଡ଼ ରୋଗର ସଫଳ ଉପଚାର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିକସନ୍ ଫର୍ ହେଲ୍ଥକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଉପରେ ଅଛି ବେଲ୍ ଆଇକନ୍, ତାକୁ କ୍ଲିକ୍ କରନ୍ତୁ ଅପଡେଟ୍ ରହିବା ପାଇଁ। ଆଉ ଗୋଟେ କଥା କହିପାରିବି, ଆପଣମାନେ ଆମକୁ ଫଲୋ କରିପାରିବେ ଫେସବୁକ୍ ଏବଂ ଟ୍ୱିଟର ମାଧ୍ୟମରେ।